ସହଲାର କ୍ୟାପ୍ଟେନ୍ ଯେ କି ଗୋପାଳ ଆଜ୍ଞାକେ କୁହାଯାଇସି ତ ସେମାନେ ବି ଟିମ୍ କେ ଚଲାଲେ ତାର ସାଙ୍ଗେ ସାଙ୍ଗେ କାଣା କାଣା କହିବେ ଆର୍ ତାଙ୍କର ବାବଦରେ ଟିକେ କହିବେ ଆମର ଟିମ୍ ବାବଦରେ କେନ୍ଦ୍ରିକି ଟିମ୍ ତାମାନେ ଟୁର୍ଣ୍ଣାମେଣ୍ଟ ହେଲା ସେ ବାବଦରେ କିଛି କହିବେ ଧନ୍ୟବାଦ ବୁମ୍ରାକେ ପୁରା ଦିଗ୍ରା କଷି କୁସା ଲିଖିକିରି ଟିକେ ବନେଇଥିଲା ହେଲେ ଜିତିଲା ମାଂସ ଦିଦନ ଅଟକା ନେଇ ବୋଲି କାଁ କରିବୁ ହାରିଗଲୁ ଆମେ ତାପରେ ଦେମି ଧନ୍ୟବାଦ ରିଙ୍କୁକେ ତାପରେ ରାଜା ରାକେଶ ଚାଲିଶ ଅଙ୍କିଆ।